बरे बंजीबारा संकटाचा सरी घेतला କିଏ ରେ ତୋ ପାଖରେ ପା ଆମେ ମାନେ ସମସ୍ତେ ଅଛୁ ଯାହା ଭୂକମ୍ପ ଡାକ ଶୁଣିଲେ ତମକୁ ଏ ଘରକୁ ନେଇହାଳିଲେ ତୋର ତୋର କୋଟି କାମ କରି ମନ୍ଦିରରେ ଛାଡ଼ିଦେଲା ପୁଣି କେତେ ଖୋଜିଲେ ହେଲେ ତ ପାଇଲୁନି କଣ ହେଲା ମନ୍ଦିରରେ ଛାଡ଼ିଦେଲା ହେଲେ କାଲି ତମେ ପୁଅ ବାବାରେ କାଜଲ ଖୋଲିବା ଲେଖିଥିଲ ରେ ହଁ କଙ୍ଗନା ତାର ସହିତ କାଜଲ ବୋଲି ଲେଖିଥିଲି ହେ ଭଗବାନ ତାହେଲେ ତ ସେ ପୁଅ ମୋ ପାଖରେ ଅଛି କଣ ବୋଲୁଛ ନା ସେ ପୁଅର ତ ପାଖରେ ଅଛି ହଁ ଚନ୍ଦା ହେ ଭଗବାନ ଏତେ ବଡ଼ ଖୁସି ଆଉ ତୋର ଜୀବନରେ ଫେରି ଆସିବ ବୋଲି ମୁଁ କେବେ ଭାବିନଥିଲି ହଁ ଚନ୍ଦା ଏଇଟା ଆମ ପୁଅ ସାଇ ତୋ ପାଖରେ ଅଛି ଏ ନିଅ ଚନ୍ଦନ ବାବୁ ତମ ପୁଅକୁ